ଲତା ମହନ୍ତଙ୍କ ଇସ୍ତଫା ପରେ ବିଜେପି ବରିଷ୍ଠ ନେତା ଅରବିନ୍ଦ ଢାଲିଙ୍କ ବଡ଼ ବୟାନ, ବିଜେଡି ବସା ଖାଲି ହୋଇଯିବ, ଭବିଷ୍ୟତରେ ବିଜେଡି ରହିବନି, ସେମାନେ ଚାହିଁଲେ ରଖିପାରିବେ ନାହିଁ, ଗୋଷ୍ଠୀ କନ୍ଦଳ ଚାଲିବ, ଆମର ଜାତୀୟ ଦଳ, ଜାତୀୟ ଦଳର ବିଲୟ ହୁଏନି, ଆଞ୍ଚଳିକ ଦଳର ବିଲୟ ହୁଏ, ଯିଏ ଆଞ୍ଚଳିକ ଦଳ ଗଢ଼ିଥାଏ ସେ ଅସୁସ୍ଥ ବା ଆଉ କ'ଣ ହେଲେ ରହେନି, ଦଳ ରହେନି, ବିଜେଡିରେ ସ୍ୱାଧୀନତା ନାହିଁ, ବାକ୍ ସ୍ୱାଧୀନତା ନାହିଁ, ସୁପ୍ରିମୋଙ୍କୁ ଦେଖା କରିପାରିବେ ନାହିଁ, ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ପାଣ୍ଡିଆନ ଥିଲେ ସର୍ବେସର୍ବା, 25 ବର୍ଷ ଶାସନରେ ବିଜେଡି ଯାହା କରିପାରିନଥିଲା ତାକୁ ଆଜି କରି ଦେଖାଉଛନ୍ତି ମୋହନ ସରକାର, ସେପଟେ ଅରବିନ୍ଦ ଢାଲିଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ନେତା। ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ, କାରଣ ତାଙ୍କର ଯେଉଁ ଅବସ୍ଥା ସେମାନେ ରଖିପାରିବେ ନାହିଁ, ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ, ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ, ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ, ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ ସେତେ ଦଳ ଲାଷ୍ଟିଂ କରେ ନାହିଁ। ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ, ତେଣୁ ବିଜେଡି ଏକ ଶକ୍ତିଶାଳୀ ଦଳ, ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି, ତେଣୁ ବିଜେଡି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡି ନିଶ୍ଚିତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେହି ଶକ୍ତିଶାଳୀ ଦଳ ହିଁ ରହିବ। ଯେଉଁମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ତଳମଳ ଏବଂ ଯେଉଁମାନେ ଯିଏ ବିଜେପି କି ଯାଉଛନ୍ତି କିଛି ପ୍ରଲୋଭନ ଏବଂ ଚକ୍ରାନ୍ତରେ ସେମାନେ ଯାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।